ତୁମ ଜୀବନରେ ନିଶ୍ଚୟ କେହି ନା କେହି ତୁମକୁ ତୁମର ଔକାତ ସହ ନିଶ୍ଚୟ ତୁଳନା କରିଥିବେ କି ତୋର ଔକାତ ନାହିଁ ଆମ ସହ ସାଙ୍ଗ ହେବା ପାଇଁ, ଆମ ସହ ମିଶି ବଡ଼ ବଡ଼ ରେଷ୍ଟୁରାଣ୍ଟ ଯାଇକି ଖାଇବା ପାଇଁ, ତୋର ଔକାତ ନାହିଁ ଆମ ପରି ବ୍ରାଣ୍ଡ ସାର୍ଟ ପ୍ୟାଣ୍ଟ ପିନ୍ଧିବା ପାଇଁ, ତୋର ଔକାତ ନାହିଁ ସେ ଝିଅକୁ ମ୍ୟାରେଜ୍ କରିବା ପାଇଁ, ତୋର ଔକାତ ନାହିଁ ଆମ ପରି ବଡ଼ ବଡ଼ ଗାଡ଼ି ଚଢ଼ିବା ପାଇଁ। ବାସ୍, ସେହି ସମୟରେ ଏତେ ସବୁ ନିନ୍ଦା ତୁମ ବିଷୟରେ ଶୁଣି ସାରିଲା ପରେ ତୁମ ମନରେ ତା ପ୍ରତି ରାଗ ଆସୁଥିଲେ ବି ତୁମେ ତା ଉପରେ ରାଗିବନି, ବରଂ ତାକୁ ମନେ ମନେ ଧନ୍ୟବାଦ ଜଣେଇବ, କାହିଁକି ନା ସିଏ ତୁମକୁ ତୁମର ଔକାତ ସଠିକ୍ ଭାବେ ଦେଖେଇଥିବାରୁ। ଏବଂ ଶେଷରେ ତାକୁ ଗୋଟେ ଛୋଟ ସ୍ମାଇଲ୍ ଦେଇ ସେଇଠାରୁ ଚାଲି ଆସିବ, କାହିଁକି ନା ମୂର୍ଖ ଲୋକ ସଦାବେଳେ ନିଜ ନିନ୍ଦାର ପ୍ରତିଶୋଧ ଅନ୍ୟକୁ ଗାଳି ଗୁଲଜ କରି ନେଇଥାଏ, କିନ୍ତୁ ଶିକ୍ଷିତ ଲୋକ ସଦାବେଳେ ନିଜ ନିନ୍ଦାର ପ୍ରତିଶୋଧ ଅନ୍ୟଠାରୁ ସଫଳ ହୋଇକି ନେଇଥାଏ। ଏହାପରେ କୌଣସି ଶାନ୍ତ ପରିବେଶକୁ ଯାଇ ତୁମର ଔକାତକୁ ନେଇ କହିଥିବା ପ୍ରତ୍ୟେକ ଶବ୍ଦ ଗୁଡ଼ିକୁ ମନେ ମନେ ଭାବି ଯେତେ କାନ୍ଦିବାର ଇଚ୍ଛା କାନ୍ଦି ନେବ ଏବଂ ସେଇଠାରେ ଶପଥ ନେବ, ଆଜି ଯେଉଁମାନେ ମୋତେ ମୋ ପରିସ୍ଥିତିକୁ ନେଇ ନିନ୍ଦା କରୁଛନ୍ତି, ସେଇମାନଙ୍କୁ ନିଶ୍ଚୟ ଦିନେ ନା ଦିନେ ମୁଁ ମୋ ଅସଲି ଔକାତ ସେମାନଙ୍କ ଠାରୁ ଅଧିକ ସଫଳ ହୋଇ ନିଶ୍ଚୟ ଦେଖେଇବି। ଖାଲି ପ୍ରମିସ୍ କରିନେଲେ ତୁମର ଆର୍ଥିକ ପରିସ୍ଥିତି ସୁଧୁରି ଯିବନି କି ତୁମର ଔକାତ ଅନ୍ୟ ଆଖିରେ ବଦଳି ଯିବନି, ବରଂ ତୁମର ଶପଥକୁ ପୂରଣ କରିବା ପାଇଁ ପ୍ରଥମେ ନିଜର ଅଳସପଣକୁ ଦୂର କରିବାକୁ ପଡ଼ିବ ଏବଂ ଦିନରାତି ଏକ କରି କଠୋର ପରିଶ୍ରମ କରିବାକୁ ପଡ଼ିବ। ତୁମ ଲକ୍ଷ୍ୟର ରାସ୍ତାକୁ ବାଟବଣା କରିବା ପାଇଁ ଅନେକ ଏହିପରି ତୁମକୁ ତୁମର ଔକାତ ଦେଖେଇବେ କି ତୋର ଔକାତ ନାହିଁ ଏହା କରିବା ପାଇଁ, ତୁ ଆମ ପାଦର ଧୂଳି ସହ ସମାନ। କିନ୍ତୁ ତୁମେ ସେମାନଙ୍କ କଥା ଶୁଣି 4 ଦିନ ପରିଶ୍ରମ କରି ନିଜର ଶପଥରୁ ଓହରି ଯିବନି, କାହିଁକି ନା ବୀଜରୁ ଫସଲ ସୃଷ୍ଟି ହେବା ପାଇଁ କିଛି ସମୟ ଲାଗେ। ଏଥିପାଇଁ ତୁମେ ତୁମ ଜୀବନର ଲକ୍ଷ୍ୟକୁ ପାଇବାର ଆଶାରେ ପ୍ରତ୍ୟେକ ଦିନ ଘଣ୍ଟାର କଣ୍ଟା ପରି ଚାଲୁଥାଅ। ଆଜି ନହେଲେ କାଲି ତୁମକୁ ତୁମର ଲକ୍ଷ୍ୟ ନିଶ୍ଚୟ ମିଳିବ। ମୁଁ କିଛି କରିପାରିବିନି, ଏହା ଭାବି ନିଜର ସମୟ ବର୍ବାଦ କରନି, ବରଂ ନିଜ ଉପରେ ବିଶ୍ୱାସ ରଖ, କାହିଁକି ନା ସବୁ ସଫଳତାର ସିଢ଼ି ମୁଁ ଏହା କରିପାରିବି, ଏହି ଭାବନାରୁ ଆରମ୍ଭ ହୋଇଥାଏ। ଭିଡ଼ିଓର ଶେଷରେ ଆପଣମାନଙ୍କୁ କେବଳ ଏତିକି କହିବି, ଜୀବନରେ ଏତେ ସଫଳ ହୋଇଯାଅ, ଆଜି ଯେଉଁମାନେ ତୁମକୁ ତୁମର ଔକାତ କ'ଣ ପଚାରୁଛନ୍ତି, ସେଇମାନେ ଦିନେ ତୁମକୁ ଦେଖା କରିବା ପାଇଁ ତୁମ ସିକ୍ୟୁରିଟି ଗାର୍ଡ଼ର ପରମିସନ୍ ନେବାକୁ ପଡ଼ିବ ଏବଂ ସେହିଦିନ ତୁମର ଅସଲି ଔକାତ ସେମାନେ ଜାଣିବେ କି ତୁମେ କ'ଣ।